କେନାଲରେ ପାଣି ନ ଆସିବାରୁ ଚାଷୀ କୂଳ ହତାଶ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଧର୍ମଗତପୁର ଜଳସେଚନ ବିଭାଗ ଅଧୀନରେ 6D3 କେନାଲଟି ଛାତ୍ରତୋଟାଠାରୁ ଆରମ୍ଭ କରି ଉଷୁମା, ଜାତିପୋଲ, ରାହାନିଆ, ବିଲିପଦ, ବ୍ରାହ୍ମଣ, ମନିଜୋରୀ, ପାଇକପୁର, ବିଦ୍ୟାଧରପୁର, କୁସୁନପୁର ପର୍ଯ୍ୟନ୍ତ ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ଲମ୍ବି ରହିଛି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ବର୍ତ୍ତମାନ କଟକ ଜିଲ୍ଲା ମାହାଙ୍ଗାରୁ ଆମ ପ୍ରତିନିଧି ହରିହର ସାହୁ ସିଧାସଳଖ ପହଞ୍ଚନ୍ତି। ବର୍ତ୍ତମାନ ନଜର ପକାନ୍ତୁ ଏ ରିପୋର୍ଟ ଉପରେ। D3 କେନାଲ ଯେଉଁଟା କି ଆମର କେନ୍ଦୁପାଟଣାରୁ ବାହାରିଛି ଏବଂ ତାର ସବ୍ଡିଭିଜନ ଅଫିସ୍ ହେଉଛି ଆମର ଧର୍ମାଗତପୁର ଏବଂ ଦୀର୍ଘ ମାନେ 20 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ଏଇ କେନାଲଟି ବ୍ୟାପିଛି, କିନ୍ତୁ ଏଠାରେ ପାଣି ଠିକ୍ସେ ପହଞ୍ଚି ପାରୁନି। ପାଇକେରାପୁର, ବିଦ୍ୟାଧରପୁର, ହରିଭକ୍ତପୁର, କୁସୁନପୁର ପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁନି। ବିଲିପଡ଼ା ପର୍ଯ୍ୟନ୍ତ ବି ପାଣି ପହଞ୍ଚି ପାରୁନି। ତେଣୁ ପାଣି ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ଜନସାଧାରଣ ବି ଅଭିଯୋଗ କରୁଛନ୍ତି ଯେ ପଇସା ଆସିବା ସତ୍ତ୍ୱେ କାମ କରୁନାହାନ୍ତି। ସେମାନେ ଉପରେ ଉପରେ ସଫେଇ ଖାଲି କରିଦେଉଛନ୍ତି ଏବଂ ମାଟିକି ତାଢ଼ୁନାହାନ୍ତି, ତାଢ଼ିଲେ ପାଣି ଆଗକୁ ଯାଇପାରିବ। ଏବଂ ଆପଣ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନେ ଆମେ ଆସି ଏଠି ବର୍ତ୍ତମାନ ପାଇକେରାପୁର ପାଖେ ମଣିଜୋରୀ ପାଖରେ ଅଛୁ, ଏଠୁ ବି ଆହୁରି 10 କିଲୋମିଟର ପର୍ଯ୍ୟନ୍ତ ପାଣି ଯିବାକୁ ଅଛି। କିନ୍ତୁ ଦେଖନ୍ତୁ ପରିସ୍ଥିତି ବର୍ତ୍ତମାନ ଗ୍ରାଉଣ୍ଡ ରିପୋର୍ଟରେ ଦେଖନ୍ତୁ, ପାଣି ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ କେନାଲରେ ହଜାର ହଜାର ଲୋକ ଚାଷୀ ବର୍ତ୍ତମାନ ପାଣି ପାଇଁ ଅପେକ୍ଷା କରିଛନ୍ତି। ପାଣିକି ଦେଖନ୍ତୁ, ଏତିକି ପାଣି ଆସୁଛି ବର୍ତ୍ତମାନ ଦେଖନ୍ତୁ, ପାଣି ବର୍ତ୍ତମାନ ଏଠାରେ ନାହିଁ କହିବାକୁ ପଡ଼େ। ଏମ୍ ଯଦି ପାଣି ଆସିବ, ଏମିତି ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ମଣିଜୋରୀ ପାଖରେ ଏମିତି ପାଣି ଅଛି, କିନ୍ତୁ ଆଗକୁ ଆଉ ଟୋଟାଲି ପାଣି ହିଁ ଯାଇନି। ଏଠି ପାଣି ହିଁ ଲାଷ୍ଟ, ଏତେ ବଡ଼ କେନାଲ 6D3 କେନାଲ ଯେଉଁ ଆଗକୁ ବହୁତ ପାଣି ଯିବାକୁ ବହୁତ ଚାଷୀ ମାନେ ହଜାର କି 2000 ଏକରର ଜମି ପଡ଼ିଆ ପଡ଼ିକି ରହିଛି ଯେଉଁଟାକି ଚାଷ ହେବା ପାଇଁ। କିନ୍ତୁ ବର୍ତ୍ତମାନ ଏଠି ଦେଖନ୍ତୁ ପାଣି ଏତିକି, ଆପଣଙ୍କୁ ଡାଇରେକ୍ଟ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ମାନେ ଦେଖୁଛନ୍ତି, ଏତିକି ପାଣି ମାନେ ବାଦେ ପାଣି ବି କେନାଲରୁ ଏତିକି ପାଣି ମାତ୍ର ଆସିଛି, ଏଇ ଯାଙ୍କେ ପହଞ୍ଚିଛି ପାଣି ଏତିକି। ତେଣୁ ଆଗକୁ ବି ପାଣି ଯାଇପାରୁନି, ମାଟି ବହୁତ ଉଚ୍ଚା ଅଛି, ସଫେଇ ହେଉନି। ତେଣୁ ଏଇସବୁ ଅସୁବିଧା ହେଉଛି। ତେଣୁ ଜନସାଧାରଣମାନେ ବିପୁଳ ମାତ୍ରାରେ ଅଭିଯୋଗ କରିଛନ୍ତି ଏବଂ ଦୃଷ୍ଟି ଆକର୍ଷଣ କରିଛନ୍ତି କର୍ତ୍ତୃପକ୍ଷଙ୍କୁ ଏବଂ ପ୍ରଶାସନକୁ, କିନ୍ତୁ କୌଣସି ଫଳ ମିଳୁନାହିଁ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ଟାଇମ୍ ସୁଟିଂ। ତେବେ ଏନେଇ କେନାଲରେ ପ୍ରତିବର୍ଷ ପାଣି ପଞ୍ଚାୟତ ଅଧୀନରେ କେବେ କେବେ ସଫେଇ କରି ଲକ୍ଷାଧିକ ଟଙ୍କା ଠିକାଦାରମାନେ ଖାଇଯାଉଛନ୍ତି ବୋଲି ସୂଚନା ମିଳିଛି, କିନ୍ତୁ ଫଳରେ ଚାଷୀଙ୍କ କ୍ଷେତକୁ ପାଣି ପହଞ୍ଚିପାରୁନି। ଠିକ୍ ସମୟରେ ଚାଷ କାମ ହୋଇପାରୁନି, ଚାଷୀମାନେ ନିଜ ଖର୍ଚ୍ଚରେ ପମ୍ପ ସାହାଯ୍ୟରେ ପାଣି ଦେଇ ଚାଷ କାମ କରୁଛନ୍ତି। ଚାଷୀମାନଙ୍କର ଦାବି ହେଉଛି କେନାଲଟି ସମ୍ପୂର୍ଣ୍ଣ ଭାବେ ଖୋଳାଯାଇ ଲେବୁଲ ହେଲେ ପାଣି ପହଞ୍ଚିପାରିବ, ଯାହାଫଳରେ ଚାଷୀମାନେ ଉନ୍ନତି ଆଣିପାରିବେ। ତ ଏନେଇ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ ଚାଷୀମାନେ, ଯେହେତୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନି, ଯଦି ପ୍ରଶାସନ ଦୃଷ୍ଟି ନ ଦିଏ ତାହେଲେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲେଇବେ ବୋଲି ସୂଚନା ଦେଇଛନ୍ତି। ଆପଣଙ୍କ ନାଁ? ମୋ ନାଁ ଦୁର୍ଲଭଚନ୍ଦ୍ର ରାଉତ। ଆପଣଙ୍କ ଗାଁ ନାଁ କ'ଣ? ବିଦ୍ୟାଧରପୁର। କ'ଣ ଆପଣଙ୍କର ଅଭିଯୋଗ କେନାଲ ବିଷୟରେ? ପାଣି ଆସୁନି ନାଳର, କେନାଲ 40 ବର୍ଷ ହେଲାଣି, ତାର କିଛି ପଦକ୍ଷେପ ସରକାର କିଛି ନେଉନାହାନ୍ତି। 40 ବର୍ଷ ହେଲାଣି ପାଣି ଆସୁନି? ଆପଣଙ୍କ ଆପଣ ସରକାର କ'ଣ ଦୃଷ୍ଟି ଆକର୍ଷଣ କରିଥିଲେ? ମନ୍ତ୍ରୀ କହିଥିଲେ? ମନ୍ତ୍ରୀ କହିନୁ, ଅନ୍ୟ ଯୋଉ କର୍ମଚାରୀ ତାଙ୍କ ସରକାରୀ ପ୍ରଶାସନିକ ଅଧିକାରୀ ମାନଙ୍କୁ କହିଥିଲେ? କ'ଣ କହୁଛନ୍ତି ସେମାନେ? ଆମେ କ'ଣ କରିବୁ, ଆମେ କ'ଣ କରିବୁ? ତାପରେ ଆଖିରି ମୁଣ୍ଡ ହେଇଯାଉଛି, ପାଣି ଯିବା ଟିକେ କଷ୍ଟ ହେଉଛି, କେନାଲ ସଫା ବି ହଉନି। କେନାଲ ପାଇଁ ପଇସା ପତ୍ର ଆସୁଛି ନା ନାହିଁ ବୁଝିଲେ କି? ସାର୍, ଆମ ବାପା ଜେଜେ ପାଣି ଆସିକି ଆମ ଓଳିକରେ ସବୁ ମାଡ଼ୁଥିଲା, ବର୍ତ୍ତମାନ 20-25 ବର୍ଷ ହେଲାଣି ପାଣି ଆସିଲା। ଆଚ୍ଛା, ପଞ୍ଚାୟତକୁ ତ ପଇସା ଆଉଥାଉ ପାଣି ପଞ୍ଚାୟତ ବିଭାଗରେ? କ'ଣ କେନାଲ କ'ଣ ସଫା ହେଉନି ଆପଣଙ୍କର? ନାଇଁ ସଫେଇ ହେଉଛି, ଘାଇ ଭଳିଆ ତ ସବୁ ଭାଙ୍ଗି ନଷ୍ଟ, ଆଉ ଆସୁ ପାଣି ଆସିବା କେମିତି? ଆଉ ଆଖିରୁ ମୁଣ୍ଡ ଟିକେ ତଡ଼ାତଡ଼ି କରିକି ସିନା ସମାନ କରି ପ୍ରତ୍ୟେକ ବର୍ଷ ଆରେ ଆସୁଛନ୍ତି, ପଇସା ନେଇ ପଳାଇ ଆସୁଛନ୍ତି, କିନ୍ତୁ ସେ କିଛି କରିପାରୁନି। କମ୍ପ୍ଲେନ୍ କଲେ ସୁଦ୍ଧା ବୋଲେ ହଁ ଏ ବର୍ଷ ଦେଖିବୁ, ଅମକ ହବ, ମନ୍ତ୍ରୀ କୁହା ହେଉଛି, ମନ୍ତ୍ରୀ ବି କିଛି ଶୁଣୁନାହାନ୍ତି ଆମ କଥା ହେଲା। ଦେଖନ୍ତୁ, ଆମ କଳ ପାଣି ପକେଇ ପଇସା ବାରମ୍ବାର ପଇସା ମୁଗ ଧାନ ସବୁ କଳ ପାଣିରେ ଚାଲୁଛି, ନଈରୁ କଳ ପାଣି ପକେଇକି ନିଜର ସରକାରଙ୍କ ତରଫରୁ କିଛି ନାହିଁ ହେଲା। ଯେତେବେଳେ ସରକାର ଦାବି କଲେ ସରକାର ଆମ କଥା ଶୁଣିବାକୁ ହେଉଛି, କହୁଛନ୍ତି ଆଖିରି ମୁଣ୍ଡ ପାଣି ଏମିତି ଆସିବ, ଏମିତି ଆସିଲେ ଆମେ କ'ଣ କରିବୁ? ଆପଣଙ୍କର ଏଇନା ଦାବି କ'ଣ ଅଛି, ମୁଖ୍ୟ ଦାବି? ଆପଣ କେମିତି ପୁନରୁଦ୍ଧାର, କେମିତି ପାଣିଟା କେମିତି ଆମେ ପାଇବୁ, ସେଇ ବ୍ୟବସ୍ଥାଟି କରନ୍ତୁ। ଆଚ୍ଛା ହଉ, ଠିକ୍ ଅଛି। ବିଦ୍ୟାଧରପୁର
କଣ ଆପଣଙ୍କର ଅଭିଯୋଗ ରହିଛି? ଅଭିଯୋଗ କ'ଣ, ଆଜିକି 40 ବର୍ଷ ହେଲା ପାଣି ଆସିନି ନାଳ କେନାଲରେ, ସେଥିରୁ ବହୁତ ଥର ସର୍ଭେ ହେଇକି ଗଲାଣି, ସବୁ ଦରଖାସ୍ତ ପ୍ରକାର ଦିଆହେଲାଣି, ସବୁ ହେଲାଣି, କେହି ଶୁଣିନାହାନ୍ତି। କ'ଣ କହୁଛନ୍ତି ସବୁ? ସେ କହୁଛନ୍ତି ହବ, ପାଣି ତ ଯାହା ନାଳ ତ ଆମର ସଫେଇ ହେଉଛି, ଆଉ ଆମର ପାଣି ଆସୁନି ନା କିଛି ଆସୁନି, ଜଳକର ନେଉଛନ୍ତି, ଜଳକର ମାସ ଇଏ ବର୍ଷ ପୁରିଲା ପରେ ମାର୍ଚ୍ଚ ମାସରେ ଆଗେ ଆସିକି ଘରେ ବସୁଛନ୍ତି। ଆଚ୍ଛା, ଯେଉଁ ନାଳ ଯେଉଁ ସଫେଇ ହେଉଛି, ସଫେଇ ଠିକ୍ ସେ ହେଉଛି? ସଫେଇ ଠିକ୍ ହେଉନି। କେମିତି କ'ଣ ହେବା କଥା? ଯେମିତି ଉପରେ ଖାଲି ଟିକେ ଘାସ ମାରିଦେଇକି ତାଙ୍କର ପଇସା ଦେଇକି ତାଙ୍କର ପାସ୍ କରିଦେଉଛନ୍ତି, ସେଠି ବି ଆସୁନାହାନ୍ତି, କେହି ଦେଖି ଚେକିଂ ହେଉନି ନା କିଛି ହେଉନି, ସଫେଇ ହେଉଛି କି ହେବନି କି କ'ଣ ହେଲା କିଛି ନାହିଁ। କିନ୍ତୁ କ'ଣ ଦାବି ରହୁଛି ଆପଣଙ୍କର? ଆମର ରହୁଛି ଯେ ଦାବି ଯେ ନାଳଟା କେନାଲଟା କେମିତି ହେବ, ସୁବିଧା ହେବ, ସୁବିଧା ହେଇକି ପାଣି କେମିତି ଆସିବେ, ପାଣି ଲୋକମାନେ ପାଇବେ। ମନ୍ତ୍ରୀଙ୍କ ବିଷୟରେ ଜଣାଇଥିଲେ? ମନ୍ତ୍ରୀ କେତେ ମନ୍ତ୍ରୀ ଗଲେଣି, ଏ ମନ୍ତ୍ରୀ ଠିକ ଅଛି କେତେ ଚାଳିଶ। ହଁ, ଆପଣଙ୍କ ନାଁ ମଉସା? ଗାଁ? କ'ଣ ଅଭିଯୋଗ ଆପଣଙ୍କର? ପାଣି ତ ପାଉନୁ, ସେ ଗୁଡ଼ାକ ହେଉଛି ଅଭିଯୋଗ, ଆଉ କ'ଣ କହିବ? କ'ଣ ପାଣି ଆସୁନି, କାହିଁ ଅସୁବିଧା କ'ଣ? ଆପଣ କହିନାହାନ୍ତି କାହାକୁ ପାଣି ପଞ୍ଚାୟତ ବିଭାଗରେ? ଯେତେ କହିଲେ ସହିତ ପାଣି ହଁ ହେବ କହୁଛନ୍ତି, ରହୁଛନ୍ତି, ଆଉ ହେଇପାରୁନି। ଆଉ ପାଣି ପଞ୍ଚାୟତରେ କ'ଣ ପଇସା ତ ଆସୁଥିବ ସଫାସଫି କରିବା ପାଇଁ? ନାଇଁ ଆସିନି। ହଁ, ପାଣି ପାଇଁକା ଯେଉଁ ପାଣି କହୁଛନ୍ତି, ପାଣି ଆସୁ ଟଙ୍କା ଆସୁଛି, ହଲୁଟି ହେଉଛି, ଆଉ ହଜାର ହଜାର ଜମି ପୋଡ଼ା ମରି ଜିରା, ଆମେ କେହି ପାଣି ପାଇପାରୁନୁ। ଆଉ ଜମି ସବୁ ପଡ଼ିଆ ପଡ଼ିଛି? କେତେ ଜମି ତଥାପି ପଡ଼ିଆ ପଡ଼ିଛି ଆପଣ ଭାବୁଛନ୍ତି? ପଡ଼ିଆ ପଡ଼ିଛି ହଜାର ହଜାର ଏକର। ଆପଣଙ୍କ ଗାଁ? କ'ଣ ଅଭିଯୋଗ ଆପଣଙ୍କର ଅଛି? ଅଭିଯୋଗ ପାଣି କେନାଲ ଆସୁନି ମୋଟେ। ଆଉ କ'ଣ ଟୋଟାଲି ଆସୁନି? ଏଇଟା କେଉଁ କେନାଲ? ଏଇଟା ହେଉଛି ଧରମାତପୁର କେନାଲ। ଆଉ ଆପଣଙ୍କ ଗାଁକୁ କେତେ ବର୍ଷ ହେଲା ପାଣି ଆସୁନି? 30 ବର୍ଷ ହେଲା ପାଣି ଆସୁନି। ଆଉ ଅଭିଯୋଗ ଆଗରୁ କରିଥିଲେ? ଆଗରୁ ସବୁ କୁହାହଉଛି, ଇନକ୍ୱାରି ହେଇକି ଆସିକି ଏଇ ଯୋଉ ନାଳ ବାବୁ ଆଉଛି, ଆସିକି କହୁଛି ହେଇ ପାଣି ଆସିବ, ହେଇ ପାଣି ଆସିବ, ଦେଖିଲା ପାଣି ନାହିଁ। ଆଉ ମାନେ ପାଣି ମୂଳରୁ ଆସୁନି ନା ଅଳ୍ପ ଆସୁଛି? ସେ ପାଣି ମୋଟେ ତ ଆସୁନି, ଆଉ ସଫେକାରୀ କରିକି ନେଇଯାଉଛି। ପାଣି ପଞ୍ଚାୟତ ବିଭାଗକୁ ଜଣାଇଥିଲେ? ହଁ ଜଣା ହେଉଛି। ସେମାନେ କ'ଣ କହୁଛନ୍ତି? ସେ କହୁଛନ୍ତି ହଁ ପାଣି ଯିବ, ଖଲାସି ପାହାଡ଼ଟା ଛାଡ଼ି ଦେଉଛନ୍ତି, ସେ କରବାଟା ଆଉଛନ୍ତି, ଆମେ ପାଇକରାପୁର ଦେଇକି ଯାଉଛନ୍ତି ଇଏ ମାଙ୍ଗା ଦେଇକି ଆଉ ଘରକୁ। ଆଉ କ'ଣ କଲେ ତମର ସୁବିଧା ହେବ ଭାବୁଛନ୍ତି? ଆପଣ ମଧ୍ୟରେ ଜଣେଇବେ କେନାଲ ପାଣି ଆସୁନି, କେମିତି ନାଳ ସଫେଇ କରିକି କେମିତି ପାଣି ସୁବିଧା ଆଣି ତାସିକି ଦେଉନ୍ତୁ। ଆଉ ମୁଗ ପାଣି ଆସିଛି, ଆମର ମୁଗ ପାଣି ବି ଆସିପାରିବନି ମୋତେ ଏପର୍ଯ୍ୟନ୍ତ, ପାଣି ଆମ ପାଖକୁ ଆସିନି। ଆଚ୍ଛା, ପାଣି ପଞ୍ଚାୟତ ବିଭାଗରେ କ'ଣ ପଇସା ପତ୍ର ଆସୁନି? ପାଣି ପଞ୍ଚାୟତ ପ୍ରଚୁର ପଇସା ଆସୁଛି, ଖାଲି ନାଳ ଉପରେ ଘସି ଦେଇକିରି ଚାଲି ଲାଗୁଛନ୍ତି ଆଉ କ'ଣ ଏ ପ୍ରକାର। ଆଉ ପାଣି ମିଳୁ ନାହିଁ। ଆଉ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ? ମନ୍ତ୍ରୀ କୁହାହଉଛି, ମନ୍ତ୍ରୀ କହୁଛନ୍ତି ପାଣି ପଞ୍ଚାୟତ ଯେଉଁ 10 ଜଣ 20 ଜଣ ଦିଆହେଇଛି, ସେ ପାଞ୍ଚ ଦାୟିତ୍ୱ, ସେ ଦାୟିତ୍ୱ ସେ ବହନ କରିବେ ନା। ଆଉ ମଉସା ଆପଣଙ୍କ ନାଁ? ନଙ୍ଗପଡ଼ା। କ'ଣ ଅଭିଯୋଗ ରହିଛି ଆପଣଙ୍କର? ନାଳେ ତ ମେନ୍ ପାଣି ଆସୁନି, ଆଉ ବିକୁଳୁ ଆଉ 10 ବର୍ଷର। ଆଚ୍ଛା, ପାଇପ୍ ନେଇ ଅଭିଯୋଗ କିଛି କରିଥିଲେ? ହଁ, ଅଭିଯୋଗ କରିଥିଲେ, ସେ କହିଲେ ହେ ଆସିବ ଆସିବ ଏମିତି କହୁଛନ୍ତି, ପଇସା ହେଉଛି ତାକୁ ଖାଇଦେଉଛନ୍ତି ବାଟରେ। ଆଉ ପାଣି ପଞ୍ଚାୟତକୁ ପଇସା ହେଉଛି ଖାଇଦେଉଛନ୍ତି? ହଁ। ଆଉ କାମ କରୁନାହାନ୍ତି କିଛି? ପଚାରିଲା ବେଳକୁ କ'ଣ କହୁଛନ୍ତି? କହୁଛନ୍ତି ହଁ ହେବ, ଆଉ ପାଣି ସିଜିନ୍ରେ ନାଇଁ କରୁଛନ୍ତି, ପାଣି ଯେମିତି ସରିଯାଏ। ବର୍ତ୍ତମାନ ତ ରବି ଫସଲ ପାଇଁ ଆପଣଙ୍କ ପାଖକୁ ପାଣି ଆସି ପହଞ୍ଚି ପାରୁନି? ନା, ଆଗରୁ ତ ପାଣି ଆସୁଛି, ଛତର ପାଖରୁ ପାଣି ଆସୁଛି, ଆପଣଙ୍କ ଗାଁକୁ ପହଞ୍ଚିନି? ଜମା ଆସେନା।